ଫାର୍ଷ୍ଟ ଅଫ୍ ଅଲ୍ ହ୍ୟାପି ମକର ସଂକ୍ରାନ୍ତି, ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଆଜି ଆମର କାରଖାନା ତରଫରୁ ଆମେ ଆଣିଛୁ ମକର ଚାଉଳ, ମକର ଲଡ଼ୁ, ପୋଡ଼ ପିଠା, ଲାଉ ପୋଡ଼ ପିଠା, ସୁଜି ହାଲୁଆ ଆଉ ଆରିସା ପିଠା, ଏତିକି ଜିନିଷ ଆସିଛି। ଲୋକଙ୍କୁ ଆମେ ଖୁଆଉଛୁ, ଲୋକ ବହୁତ ଭଲ ପାଉଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ଆଗରୁ କହିଛି ମ୍ୟାମ୍, ମୁଁ ରୋଡ଼ ସାଇଡ଼ରେ ବିକ୍ରି କରୁଛି, ମୁଁ ଡେଫିନେଟଲି ରୋଡ଼ ସାଇଡ଼କୁ ଭଲ ଜିନିଷ ନେଇକି ଯିବି, ଲୋକ ଖାଇବେ। ଏମିତି ନାହିଁ କି ଅନଲାଇନ୍ ଅର୍ଡ଼ର କଲେ ଆମକୁ 350-450 ପଳିଯାଉଛି, ତ ନାଇଁ କାହିଁକି। ମୁଁ କିଛି ଜିନିଷ, ଆମର ହଲୁଆ ଆଜି ପୁରା ଫ୍ରି ଅଛି, ଖାଲି ଆମର ମକର ଯେଉଁ ଲଡ଼ୁ ଫଡ଼ୁ 5 ଟଙ୍କା 10 ଟଙ୍କା ଏ ଭିତରେ ଆସୁଛି, ତ ଏଇ ଜିନିଷ ଲୋକଙ୍କୁ କଷ୍ଟ ଇଫେକ୍ଟିଭ ୱେରେ ମୋତେ ଖୁଆଇବାର ଅଛି। ଆଜି ସେଇ ମିଲ୍ ତ ଆମର ବିନା ପିଆଜ ରସୁଣ 70 ରୁପିସ୍ରେ ଖାଇବେ, ତା ସହିତ ହଲୁଆ ପୁରା ଫ୍ରି ଅଛି, ଆଣ୍ଡ ମକର ଲଡ଼ୁ ଆଉ ଆରିସା ଆଉ ମକର ଚାଉଳ ସେଇଟା 10 ଟଙ୍କାରୁ 20 ଟଙ୍କା ଭିତରେ ଆସୁଛି। ଆଜ୍ଞା ମ୍ୟାମ୍, ସରିଗଲାଣି, ତଥାପି ପୋଡ଼ ପିଠା ଆମେ ବଡ଼ ବଡ଼ 2ଟା ବନେଇକି ଆଣିଥିଲୁ, ଆହୁରି ଅଛି। ଆଣ୍ଡ ଆଇ ଜଷ୍ଟ ହୋପ୍ କି ଆମର ଯେଉଁ ଲେଟ୍ ହେଇଗଲା, ସୁର ସାର୍ ଆମ ପାଇଁ ୱେଟ୍ କରିକି ପଳେଇଲେ, ତାଙ୍କ ପାଇଁ ଅପେକ୍ଷା, ସେ ଆସିଲେ ତାଙ୍କୁ ଆମ ହାତର ପିଠା ଖୋଇବା ପାଇଁ ଭାରି ଚା। ହଁ, ମିଠା ରେଗୁଲାରଲି ଆସେ ଆମର ମ୍ୟାମ୍, ରେଗୁଲାରଲି ଆସେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।